ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରଦୀପ ପୁରୋହିତ ପହଞ୍ଚି ସାରିଛନ୍ତି ଏବଂ ବିଜେପିର ଅନେକ ବରିଷ୍ଠ ନେତା ଭେଟରେନ୍ ଯେଉଁମାନେ ଅଛନ୍ତି ନେତା ସମସ୍ତେ ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ କହିବେ, କ'ଣ କହିବେ ଏବଂ କେଉଁ କେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ କ'ଣ ସ୍ଥିତି ରହିଛି? ପଦ୍ମପୁରର ଯେଉଁ ସବଡିଭିଜନ ଦାବି ସିଏ ମଧ୍ୟ ଦ୍ୱିତୀୟ ମୁଦ୍ଦା। ଚାଷୀ ଦୀର୍ଘ ଦିନ ଧରି ଏଠି ଅବହେଳିତ ଅବସ୍ଥା। ଏଠି ଆପଣଙ୍କର ଡ୍ରପ୍ ଏରିଆ ବୋଲି ଡିକ୍ଲାର୍ଡ ହେଲା ପରେ ବି ଆଜି ଯାଏଁ ସରକାରର ତାଙ୍କ ଉପରେ କୌଣସି ପ୍ରକାରର ପ୍ରତିକ୍ରିୟା ନଥିଲା। ହଠାତ୍ ନିଦ ଭାଙ୍ଗିଲା ଭଳି ସରକାର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଗତକାଲି ଠାରୁ ଆରମ୍ଭ ହୋଇଛି। ଇଏ କଥାରେ ଜନ ଅସନ୍ତୋଷ ତଳସ୍ତରରେ ଲୁଚିକି ରହିଛି। କୃଷି କୃଷକମାନଙ୍କ ମନ ଭିତରେ ହୃଦୟରେ ଯେଉଁ ବେଦନା ଅଛି ସେ ବେଦନାର ପ୍ରତିକ୍ରିୟାରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ପ୍ରଦୀପ ପୁରୋହିତ ଆମର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଆଜି ମାଣବସା ଗୁରୁବାର। ଏ ଗୁରୁବାରରେ ଆମ ଚିହ୍ନ ପଦ୍ମଫୁଲ ଚିହ୍ନ। ଆମେ ପୂର୍ଣ୍ଣ ବିଶ୍ୱାସରେ ଅଛୁ ଯେ ଜନସହମତି ଲୋକଙ୍କ ସମର୍ଥନରେ ବିପୁଳ ଭୋଟରେ ପ୍ରଦୀପ ପୁରୋହିତ ଏଠୁ ନିର୍ବାଚନରେ ନିର୍ବାଚିତ ହେଇ ନିହାତି ଭାବରେ ଯାହା ଶୁଣୁଥିଲେ କି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ଯେଉଁ ରହିଛନ୍ତି ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଗରେ ଅଛନ୍ତି ସରକାର କହୁଛନ୍ତି ସେମାନଙ୍କୁ ଅପେକ୍ଷା କରିବା। ସାର୍ କ'ଣ କହିବେ, କେଉଁ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁ ବୀମା ଟଙ୍କା କୁହାଯାଉଛି ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ଏବେ ନାମାଙ୍କନ ନେଇକରି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଆମେ ଚାଷୀର ଦାବି ସହିତ ଥିଲୁ, ଦାବିକୁ ସମ୍ମାନ ଦେଇକରି ପତ୍ର ଆମେ ଦାଖଲ କରିନଥିଲୁ। କିନ୍ତୁ ଯେତେବେଳେ ବିଜେଡ଼ି ଏବଂ କଂଗ୍ରେସ ଯେଉଁମାନେ ନିର୍ବାଚନ ସର୍ବସ୍ୱ ରାଜନୀତି କରନ୍ତି ସେହିମାନେ ଯେତେବେଳେ ତାଙ୍କର ନାମାଙ୍କନ ପତ୍ର ଦାଖଲ କଲେ ଆମ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ସେଥିପାଇଁ ଏବେ ଆମେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛୁ ଏବଂ ଆମେ ଚୂଡ଼ାନ୍ତ କରିବୁ। ଏ ଇସୁ ନିର୍ବାଚନ ଏକ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ, ଆଉ ସବୁ ପ୍ରକାର ପ୍ରସଙ୍ଗ ଜିଲ୍ଲା ପ୍ରସଙ୍ଗଠୁ ଆରମ୍ଭ କରିକରି ଏ ଜାଗାରେ ଜଳସେଚନ, ଧାନ ବିକ୍ରି ତଥା ଇନପୁଟ ସବସିଡ଼ି, ବୀମା ସବୁ କଥା ଏଥରକ ଜନତା ପାଖରେ ଆମେମାନେ ରଖିବୁ ଏବଂ ନିଶ୍ଚିତ ଭାବରେ ନିର୍ବାଚନରେ ଆମେ ବିଜୟୀ ହେବୁ। ନିହାତି ଭାବରେ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ରହିଛନ୍ତି ବିଜେପିର ଯେଉଁ ନେତା ରହିଛନ୍ତି, ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ସେ ବର୍ତ୍ତମାନ ପହଞ୍ଚି ସାରିଲେଣି। ନାମାଙ୍କନ ପତ୍ର ଆଉ କିଛି ସମୟ ଭିତରେ ଦାଖଲ କରିବେ। ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଏଠି ସମର୍ଥକଙ୍କର ମଧ୍ୟ ଭିଡ଼ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛନ୍ତି ଯେଉଁମାନେ ବିଜେପିର ଭେଟରେନ୍ ନେତା ରହିଛନ୍ତି, ଯେଉଁମାନେ ବିଜେପି ପାଇଁ ଦୀର୍ଘ ବର୍ଷ ଧରିକି କାମ କରିକି ଆସୁଛନ୍ତି, ଲୋକଙ୍କ ସହିତ ଜଡ଼ିତ ହୋଇକି ରହିଛନ୍ତି, ସେମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ଆପଣ ଯାହା ଦେଖୁଛନ୍ତି ଚିନ୍ମୟୀ। ବିଲକୁଲ, ତେବେ ଯଦି ଦେଖାଯାଏ ସତ୍ରୁପା, ବର୍ତ୍ତମାନ ଆଜି ଯେଉଁ ରୋଚକ ବା ଐତିହାସିକ ଜିନିଷ ଦେଖିବା ପାଇଁ ମିଳିଛି ଯେ ରାଜନୀତିରେ ବା ଯେତେ ସବୁ ନିର୍ବାଚନ ଯାଇଛି ଏମିତି ତିନି ଦଳର ପ୍ରାର୍ଥୀ ଗୋଟିଏ ଦିନରେ ନାମାଙ୍କନ ଭରିବା ବୋଧହୁଏ ବିରଳ, ଆଉ ଏ ପ୍ରଥମ। ତେବେ ଶତ୍ରୁପା ଆମ ସହିତ ଯୋଡ଼ି ହେଇଥିଲେ, ଆମ ପ୍ରତିନିଧି ପୁରା ଚିତ୍ର ଦେଖାଉଥିଲେ ଯେ ଆଉ କିଛି ସମୟ ଭିତରେ ପ୍ରଦୀପ ପୁରୋହିତ ନିଜର ନାମାଙ୍କନ ପତ୍ର ଭରିବେ ବା ନିଜର ନାମାଙ୍କନ ଭରିବେ ଏବଂ ମଳୟଙ୍କ ନିକଟକୁ ନେଇଯାଉଛୁ ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନକୁ ନେଇକରି ସବୁଠି ରାଜନୈତିକ ଉଷ୍ଣତା ଦେଖିବା ପାଇଁ ମିଳୁଛି, ଏମିତିକି ବର୍ତ୍ତମାନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି ଯେ ପଦ୍ମପୁରରେ ନିର୍ବାଚନ ସମୟରେ ଚାଷୀମାନେ ଯେଉଁଭଳି ଜିଦ୍ ଧରିଛନ୍ତି ଏବଂ ତାଙ୍କର ପୂର୍ବ ସମସ୍ୟାକୁ ନେଇକରି ପୁରା ଜିଦ୍ରେ ଅଟଳ ଅଛନ୍ତି। ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ନାମାଙ୍କନର ଆଉ କିଛି ସମୟ ଭିତରେ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ତାଙ୍କ ସହିତ ସାଂସଦ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଭିତରେ ପ୍ରଦୀପ ପୁରୋହିତ ନିଜର ନାମାଙ୍କନ ଭରିବେ ଏବଂ ଯଦି ଦେଖାଯାଏ ପ୍ରଦୀପ ପୁରୋହିତ ପୂର୍ବରୁ ଯେମିତିକି ଚାଷୀମାନଙ୍କ ସହିତ ରହି ଆସିଛନ୍ତି ଏବଂ ବର୍ତ୍ତମାନ ଚାଷୀଙ୍କୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି ନିର୍ବାଚନରେ, ଚାଷୀମାନେ ସେ
ଗୋଟିଏ ପଟେ ଅଡି ବସିଛନ୍ତି, ନିଜର ବୋନସ ସଠିକ୍ ଭାବରେ ନ ମିଳିଥିବା ନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ନେଇ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। ତେବେ ନିର୍ବାଚନ ଉପରେ କେମିତି କ'ଣ ପ୍ରଭାବ ପକାଇବ ସେ ତ ନିର୍ବାଚନ ଫଳାଫଳ ହିଁ କହିବ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଐତିହାସିକ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି। ତିନି ଦଳର ପ୍ରାର୍ଥୀ ଗୋଟିଏ ଦିନରେ ହିଁ ନାମାଙ୍କନ ଭରୁଛନ୍ତି। ଆମ ସହିତ ସତ୍ରୁପା ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସତ୍ରୁପା, କ'ଣ ଅପଡେଟ୍ ଆସୁଛି? ନିହାତି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ସୁମନ ଲଗାତାର ଭାବରେ ଦେଖାଉଛନ୍ତି। ଇଏ ହେଉଛି ଚିତ୍ର କିଭଳି ଭାବରେ ଯେଉଁ ରହିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିଜେପିର ଯିଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ପ୍ରଦୀପ ପୁରୋହିତ ଏଠାରେ ପହଞ୍ଚି ସାରିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଇଏ ଦେଖୁଛନ୍ତି ସମସ୍ତ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ବିଜେପିର, ଅପର୍ଣ୍ଣା ଗର୍ଦ୍ଧନ ସିଂହଙ୍କ କଥା କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏବଂ ଯଦି ଦେଖନ୍ତୁ ଗୋଟିଏ କଥା ଆସିଛି, ଚାଷୀଙ୍କର କଥା ଯେତେବେଳେ ଆସିଛି, ସର୍ବପ୍ରଥମେ ଯେତେବେଳେ ନାମାଙ୍କନ ଦାଖଲ କରିବା ପାଇଁ ପତ୍ର ଦାଖଲ କରିବା ପାଇଁ ବିଜେପି ସର୍ବପ୍ରଥମେ ଆସିଥିଲା, କିନ୍ତୁ ସେହି ସମୟରେ ଚାଷୀଙ୍କ କଥା ସେ ରଖିଥିଲେ, ଚାଷୀଙ୍କ କଥା ବୁଝିଥିଲେ, ଚାଷୀଙ୍କ ପାଇଁ କାମ ଯେହେତୁକି ଦୀର୍ଘଦିନ ଧରିକି ପ୍ରଦୀପ ପୁରୋହିତ କରି ଆସୁଛନ୍ତି, ତେଣୁକରି ସେ ଚାଷୀଙ୍କ କଥା ଯେହେତୁକି ସବୁବେଳେ ସର୍ବପ୍ରଥମେ ଦେଖିଥାନ୍ତି, ତେଣୁକରି ସେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଏବଂ ବର୍ତ୍ତମାନ ସେ ଆଜି ଶେଷ ଦିନ ରହିଥିବା ବେଳେ ଯେତେବେଳେ ସମସ୍ତ ରାଜନୈତିକ ଦଳମାନେ ଧୀରେ ଧୀରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ, ସେ ସର୍ବଶେଷରେ ସେ ଆସିକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଚାଷୀମାନଙ୍କ ସହିତ କଥା ହୋଇଛନ୍ତି, ଯେଉଁମାନେ ଦୀର୍ଘଦିନ ଧରିକି ଧାରଣାରେ ବସିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସବୁ ଆଲୋଚନା ପରେ ବର୍ତ୍ତମାନ ଦେଖିପାରୁଥିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେଠାରେ ସେ ଉପସ୍ଥିତ ଅଛନ୍ତି। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା ପଦ୍ମପୁର ନିର୍ବାଚନର କଥା ଯଦି କହିବା, ପଦ୍ମପୁର ନିର୍ବାଚନରେ ଆଜି ସର୍ବପ୍ରଥମ କରି ତିନି ଯେଉଁ ରାଜନୈତିକ ଦଳ, ମୁଖ୍ୟ ରାଜନୈତିକ ଦଳ ଏବଂ ସମସ୍ତ ପ୍ରାର୍ଥୀ ଯେଉଁମାନେ ସ୍ୱାଧୀନରେ ବି ଛିଡ଼ା ହୋଇଛନ୍ତି, ସମସ୍ତେ ଗୋଟିଏ ସମୟରେ ଗୋଟିଏ ଦିନରେ ଆସିକି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯଦି କାହାର ପ୍ରତିକ୍ରିୟା ମିଳୁଛି ଯଦି ଆମେ ସିଧାସଳଖ ଭାବରେ ଚେଷ୍ଟା କରିବା, ସାର୍ କ'ଣ କ'ଣ ଦାବି ରହିଛି, କ'ଣ କ'ଣ ମୁଦ୍ଦା ରହିଛି ଲୋକଙ୍କ ପାଖରେ ପହଞ୍ଚିବେ, ଏବଂ ଦୀର୍ଘଦିନ ଧରିକି ଯଦି ଦେଖିବା କ'ଣ ଯେଉଁ ଲୋକଙ୍କର ଅସୁବିଧା ରହିଛି ଯାହା ପୂରଣ ହୋଇପାରିନାହିଁ ପଦ୍ମପୁର ଅଞ୍ଚଳରେ ବୋଲି ଭାବୁଛନ୍ତି? ଦେଖନ୍ତୁ, ମୁଖ୍ୟ ମୁଦ୍ଦା ରହିଛି ଚାଷୀମାନଙ୍କୁ ଜଳସେଚନର ବ୍ୟବସ୍ଥା ଏଇଠି ପଦ୍ମପୁରରେ ହେଇନି, ତାପରେ ଦାଦନ ସମସ୍ୟା ଅଛି, ତାପରେ ଆପଣଙ୍କ ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସର ସମସ୍ୟା ଥିଲା, ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ କଥା ହେଲା ପରେ ଚାଷୀମାନଙ୍କର ପଇସାଟା ପଡ଼ିବା ଆରମ୍ଭ ହୋଇଛି। ତା ବାହାରେ ଜିଲ୍ଲା ଦାବି ପଦ୍ମପୁରବାସୀ କରୁଛନ୍, ଏବଂ ଅନେକ ଏମିତିଆ କାମ ରହିଯାଇଛି ଯେଉଁଟାକୁ 77 ବର୍ଷ ଧରିକରି ଏଠି ହେଇନି। ଗ୍ରାମ ଅଞ୍ଚଳକୁ ଆପଣ ଗଲେ ସେଇଠି ଲୋକଙ୍କଠୁ ଶୁଣିବେ କେଉଁ ହିସାବରେ ଏଠି ଯିଏ ବି ବିଧାୟକ ହୋଇକରି ଯାଇଛି ପୂର୍ବରୁ, କୁନା ପୁରୋହିତଙ୍କ କୁ ଛାଡ଼ିଦେଲେ, ତାଙ୍କ 5 ବର୍ଷକୁ ଛାଡ଼ିଦେଲେ, ଅନ୍ୟ କେହି ବି ଅଞ୍ଚଳର ବିକାଶ ପାଇଁ କୌଣସି ପ୍ରକାର କାମ କରିନାହିଁ। ଏବଂ କୁନା ପୁରୋହିତ 2014-19 ଭିତରେ ବିଧାୟକ ଥିଲାବେଳେ ତାଙ୍କୁ ଯେଉଁ ସର୍ବଶ୍ରେଷ୍ଠ ବିଧାୟକର ହିସାବରେ ଚିହ୍ନଟ କରାଗଲା, ଏ ଅଞ୍ଚଳବାସୀଙ୍କର ସମସ୍ୟାଙ୍କୁ ଯେହେତୁ ସେ ପୁରାପୁରି ଠିକ୍ ହିସାବରେ ସଠିକ୍ ହିସାବରେ ସେଇଠି ବିଧାନସଭାରେ ଉପସ୍ଥାପିତ କରିପାରୁଥିଲେ, ତା ପାଇଁ ଲୋକେ ଗୋଟେ ପ୍ରକାର ମନ ତାଙ୍କର ସ୍ଥିର କରିସାରିଛନ୍ କି ଆସନ୍ତା 5 ତାରିଖ ଦିନ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଯେଉଁ ଭୋଟ୍ ହେବାକୁ ଯାଉଛି, ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ କୁନା ପୁରୋହିତଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ୍ ଦେଇ ଜୟଯୁକ୍ତ କରିବେ। ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ଯାହା ଶୁଣୁଥିଲେ ଆପଣ, କି ଯାହା ରହିଛି ଲୋକଙ୍କ ପାଖରେ ସେ ପହଞ୍ଚିଛନ୍ତି, ଏବଂ ଦୀର୍ଘଦିନ ଧରିକି ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଯେଉଁ ରହିଛନ୍ତି ବିଜେପି ପ୍ରାର୍ଥୀ ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଲୋକଙ୍କ କଥା ଶୁଣିଛନ୍ତି, ତେଣୁକରି ବିଜେପି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି କି ଆଗାମୀ 5 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ନିର୍ବାଚନରେ ମୋହର ବିଜେପିର ପଡ଼ିବ ବୋଲି ବିଜେପିର ଯେଉଁ ରହିଛନ୍ତି ପ୍ରାର୍ଥୀ ଏବଂ ବିଜେପିର ଯେଉଁ ସମସ୍ତ ବରିଷ୍ଠ ନେତା ମଧ୍ୟ ଏହା ଆଶା ପ୍ରକଟ କରିଛନ୍ତି। ବିଲକୁଲ ସତ୍ରୁପା, ଆମେ ଯାହା ଚିତ୍ର ଦେଖୁଥିଲେ ଯେ ନିଶ୍ଚିନ୍ତ ଭାବରେ ପଦ୍ମପୁର ନିର୍ବାଚନ ଟିକେ ରୋଚକ ସ୍ଥିତିରେ ରହିଛି, କାରଣ ଆମେ ଧାମନଗରରେ ଅନ୍ୟ କିଛି ରୋଚକ ସ୍ଥିତି ଦେଖିଥିଲେ, କିନ୍ତୁ ପଦ୍ମପୁରରେ ଟିକେ ଅଲଗା ସ୍ଥିତି ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ପଦ୍ମପୁରର ଉପନିର୍ବାଚନକୁ ନେଇ ସମ୍ପୂର୍ଣ୍ଣ ଭାବରେ
राज्य राजनैतिक कथा कहतु बा पूरा देश में मध्य राजनैतिक उष्णता बढ़ी जमती कि कहती पूर्व जे कथा मंत्री निकट को जाइए कृषि मंत्री पाखक कथा गला कृषि मंत्री मुख्यमंत्री को चिठी लिखुं कौटिना कौटि पद्मपुरवासी बर्तमान अड़ी बसी जो चाषी मैंने समस्या को नहीं बोनस कथा हौ कि जिला मान्यता दाबी कथा हौ अनेक गुड़े से दाबी रही जो दाबी को से प्रकृत निर्वाचन समय ही उठाई जमती कि पूर्व चाषी को सम्मान जनई बीजेपी प्रार्थी प्रदीप पुरोहित नामांकन भरी नथिले एवं आज नामांकन भरवाई बसिंट आ कि समय भितर नामांकन भरवे बीजेपी प्रार्थी प्रदीप पुरोहित पूर्व जब देखा तेल बीजेडी प्रार्थी नामांकन भरी सारी कांग्रेस नामांकन भरी।